ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶରେ ଜାତୀୟତାବାଦ, ରାଷ୍ଟ୍ରୀୟତା ଏବଂ ଦେଶଭକ୍ତିର ଯେଉଁ ଭାବନାରେ ଯେଉଁମାନେ ଦେଶ ପାଇଁ ସ୍ୱାଧୀନତା ପାଇଁ 1200 ବର୍ଷ ପରାଧୀନ ପରେ ଦେଶ ସ୍ୱାଧୀନ ହେଲା, ଯେଉଁମାନେ ସେଥିରେ ଶହୀଦ ହେଲେ, ବଳିଦାନ ଦେଲେ, ଦେଶ ମାତୃକା ପାଇଁ ଜୀବନ ଯୌବନ ଦେଲେ, ସେମାନଙ୍କୁ ସ୍ମରଣ କରିବା ପାଇଁ ଏକ ସ୍ମୃତିଚିହ୍ନ ଦିଲ୍ଲୀରେ କରିବାର ନିଷ୍ପତ୍ତି ନେଇଛନ୍ତି। 75 ବର୍ଷ ଅମୃତ ମହୋତ୍ସବରେ 2047 ମସିହାର 100 ବର୍ଷ ପୂର୍ତ୍ତିରେ ସଂକଳ୍ପ ନେବା ପାଇଁ ସମସ୍ତଙ୍କୁ, ଏ ଦେଶକୁ ବିଶ୍ୱଗୁରୁ କରିବା ପାଇଁ, ଏ ଦେଶକୁ ମହାନ କରିବା ପାଇଁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଶହୀଦ ହେଉଛନ୍ତି, ଦେଶ ରକ୍ଷା କରୁଛନ୍ତି, ଦେଶର ସୁରକ୍ଷା ଦାୟିତ୍ୱ ନେଇଛନ୍ତି, ସେ 62ରେ ଚୀନ ଆକ୍ରମଣରେ ଶହୀଦ ହୋଇଥିବା, 65ରେ ପାକିସ୍ତାନ ଆକ୍ରମଣ, 71ରେ ବାଂଲାଦେଶ ଆକ୍ରମଣ, ବାଂଲାଦେଶର ଯୁଦ୍ଧ ଏବଂ କାରଗିଲ ଯୁଦ୍ଧ ବାଜପେୟୀଙ୍କ ସମୟରେ, ଆଜି ପର୍ଯ୍ୟନ୍ତ କାଶ୍ମୀର ଭ୍ୟାଲିରେ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଶହୀଦ ହେଉଛନ୍ତି, ଯେଉଁମାନେ ବିଭିନ୍ନ ଦେଶ ବିରୋଧୀ ଶକ୍ତି ଦ୍ୱାରା ଆଜି ବଳିଦାନ ଦେଉଛନ୍ତି, ସମସ୍ତଙ୍କୁ ସ୍ମରଣ କରିବା ପାଇଁ ଏ ସ୍ମୃତିଚିହ୍ନ ରହିବ। ଯେଉଁମାନେ ଜେଲ୍ ଯାଆନ୍ତୁ, ଜେଲ୍ ନ ଯାଆନ୍ତୁ, ଯନ୍ତ୍ରଣା କଷ୍ଟ ଏବଂ ଯେଉଁ ତ୍ୟାଗ ତପସ୍ୟା କରିଛନ୍ତି ତାଙ୍କୁ ସ୍ମରଣ କରିବା ପାଇଁ 31 ଅକ୍ଟୋବର ସୁଦ୍ଧା ଏ ମାଟି ଦିଲ୍ଲୀରେ ପହଞ୍ଚିବ ଏବଂ ପ୍ରଧାନମନ୍ତ୍ରୀ ସଂକଳ୍ପ କରିବେ ଏବଂ ସେଠି ସ୍ମୃତିଚିହ୍ନର ଶିଳାନ୍ୟାସ ହେବ। ଏ ମାଟି ପଡ଼ିଲା ପରେ ଶିଳାନ୍ୟାସ ସାରା ଦେଶରୁ, ଗାଁ ଗାଁରୁ, ଘର ଘରୁ ମାଟି ଯିବ, ପବିତ୍ର ମାଟି ଦିଲ୍ଲୀ ପହଞ୍ଚିବ। ତାରିଣୀ ମନ୍ଦିରରୁ ଆରମ୍ଭ ହେଲା ଏବଂ ତାରିଣୀ ମନ୍ଦିର, ତାରିଣୀ ପୀଠରେ ଛୋଟ ଗାଁ, ଗୋଟେ ଗାଁରୁ ଆମେ ଆରମ୍ଭ କଲୁ ଏବଂ ତାରିଣୀ ପୀଠରୁ ଆରମ୍ଭ ହେଲା, ଉପରଡିଆ ଗାଁରୁ ଆରମ୍ଭ ହେଲା ଏବଂ ସମସ୍ତେ ଘର ଘର ମାଟି ସମସ୍ତେ ମାଆମାନେ ଦେଲେ, ଭଉଣୀମାନେ ଦେଲେ, ତାକୁ ନେଇ ଆମେ ଏଠି କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏ କାର୍ଯ୍ୟକ୍ରମ ଚାଲିବ, 15 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ରାଜ୍ୟସଭାପତି ମା ତାରିଣୀ ପୀଠ ପବିତ୍ର ପୀଠରୁ ଆଜି ମାଟି ନେବା ସହିତ ଘଟଗାଁର ଉପଡିହା ଏବଂ ମୁକୁନ୍ଦପୁର ପାଟଣାର କିଛି ଗାଁରୁ ଘରରୁ ମାଟି ସଂଗ୍ରହ କରେ ଲୋକମାନେ ଉତ୍ସାହିତ ହୋଇକି ସେ ମାଟି ଦେଉଛନ୍ତି, ଯେଉଁଟା ଦିଲ୍ଲୀକୁ ଯିବ, ଦିଲ୍ଲୀରେ ଅମୃତ ବାଟିକା ଯେଉଁ ହେଉଛି ସେଥିରେ ମାଟି ପହଞ୍ଚିବ, ତେଣୁ ଲୋକଙ୍କର ମନରେ ଉତ୍ସାହ ଅଛି। ରାଜ୍ୟସଭାପତିଙ୍କର ଏଇଟା 2 ଦିନିଆ ଗସ୍ତ ଅଛି, ପ୍ରତ୍ୟେକ ବିଧାନସଭାକୁ ସେ ପହଞ୍ଚିବେ, ପ୍ରତ୍ୟେକ ବିଧାନସଭାରେ ମାଟି ସଂଗ୍ରହ କାର୍ଯ୍ୟକ୍ରମରେ ଅଗ୍ରମୀ ଭୂମିକା ଗ୍ରହଣ କରିବେ। କେନ୍ଦୁଝର ଜିଲ୍ଲାକୁ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ଇଏ ପ୍ରଥମ ଗସ୍ତ, ଆଜି ମେରା ଦେଶ ମେରି ମାଟି ପ୍ରୋଗ୍ରାମ ଏଠି ହେଲା, ଅତି ଉଚ୍ଚକୋଟୀର ହେଲା ଏବଂ ତାଙ୍କର ଦିଗ୍ଦର୍ଶନ ବର୍ତ୍ତମାନ ନିର୍ବାଚନ 2024 ପ୍ରସ୍ତୁତ ପାଇଁ ଏ ତାଙ୍କର ପ୍ରଥମ ଗସ୍ତର ଉଦ୍ବୋଧନ କର୍ମୀମାନଙ୍କ ପାଇଁ କର୍ମୀମାନେ ବହୁତ ଉତ୍ସାହିତ, ଦଳର କର୍ମୀ ନେତାଠୁ ଆରମ୍ଭ କରି ସମସ୍ତ ଉତ୍ସାହିତ ଆପଣମାନେ ଦେଖୁଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀ ଏ ପ୍ରଥମ ଗସ୍ତ, ଏ ଘଟଗାଁ ମା ତାରିଣୀଙ୍କ ପୀଠରେ ଆଜି ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି, 6 ଜଣ ମଣ୍ଡଳ ସଦସ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ଆଗାମୀ ଦିନ ନିଶ୍ଚିତ ଭାବରେ ଜୋରଦାର ଲଢ଼େଇ ଏ ଘସିପୁରା ନିର୍ବାଚନ ମଣ୍ଡଳୀରେ ଦେଖିବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ଆଜି ଆମର ଷ୍ଟେଟ୍ ବିଜେପି ପ୍ରେସିଡେଣ୍ଟ ମନମୋହନ ଭାଇ ଆମର ଆସି ଆଜି ଘଟଗାଁରେ ପହଞ୍ଚନ୍ତି। ଆମର ଏ ଘଟଗାଁ ମନ୍ଦିରରୁ କଳସ ବାହାରିକି ଗାଁର ପ୍ରତ୍ୟେକ ଦୁଆରକୁ ଯାଇକି ଆମେ ମାଟି ସଂଗ୍ରହ କରିଛୁ ଏବଂ ଏଇ ମାଟିକୁ ଆମେ ଦିଲ୍ଲୀକୁ ପଠାଇବୁ, ସେଠି ଆମର ଅମୃତ ବାଟିକା ତିଆରି କରାଯିବ।